କରୋନାରୁ ସୁସ୍ଥ ହେବା ପରେ କୋଭିଡ୍ ଯୋଦ୍ଧାଙ୍କୁ ବାଣପୁରରେ ସମ୍ବର୍ଦ୍ଧନା। କରୋନାକୁ ନେଇ ଏବେ ବି ରହିଛି ସାମାଜିକ କଟକଣା। ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ମଧ୍ୟ ତାଙ୍କୁ ଅନେକ ସାମାଜିକ କଟକଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏପରି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ବାଣପୁରର କୋଟ ବିଦ୍ୟାଧରପୁର ଗ୍ରାମ। କରୋନାରୁ ସୁସ୍ଥ ହୋଇଥିବା ଦୁଇ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନ୍ଏସିର କୋଟ ବିଦ୍ୟାଧରପୁର ଗ୍ରାମରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଗ୍ରାମବାସୀଙ୍କ ଏହି ପଦକ୍ଷେପ ଉକ୍ତ ଅଞ୍ଚଳରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛି। ବାଣପୁର ସରକାରୀ ଡାକ୍ତରଖାନାରେ 2 ଜଣ ସ୍ୱାସ୍ଥ୍ୟକର୍ମୀ ଗତ 29 ମେରେ କୋଭିଡ୍ ପଜିଟିଭ୍ ହେବା ଫଳରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ସମ୍ପୂର୍ଣ୍ଣ କୋଟ ବିଦ୍ୟାଧରପୁର ଗ୍ରାମ ଓ କଲେଜ ରୋଡକୁ କଣ୍ଟେନମେଣ୍ଟ କରାଯିବା ସହ ବିଶୋଧନ କରାଯାଇଥିଲା। ଆଜି 2 ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ହେବା ଖବର ପାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ୱାସ୍ଥ୍ୟକର୍ମୀ 2 ଜଣ ଗ୍ରାମରେ ସରକାରୀ ଗାଡ଼ିରେ ପହଞ୍ଚିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଶଙ୍ଖ ହୁଳହୁଳି ଧ୍ୱନି ସହ ଦୀପ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନାରେ ଆତ୍ମବିଭୋର ହୋଇ ସ୍ୱାସ୍ଥ୍ୟକର୍ମୀ କାନ୍ଦି ପକାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଗ୍ରାମର ମହେଶ ଦାସ, ସରୋଜ ହୋତା, ସତ୍ୟ ଷଡ଼ଙ୍ଗୀ, ସ୍ୱୟଂପଦ ଶତପଥୀ, ସନ୍ତୋଷ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କୋଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଛବିରାଣୀ ନନ୍ଦ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ।